ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my another vlog. ଆପଣମାନେ ଦେଖିପାରୁଥିବେ, ମୁଁ ଗାଧେଇ ଆସି ରେଡ଼ି ଯାଇଥିଲି ଆଉ ହାତରେ ଗୋଟେ ପ୍ୟାଣ୍ଟ ଅଛି। ଭାବି ପାରୁନଥିଲି ଆଜି କ'ଣ ପିନ୍ଧି। ବାହାରେ ଦେଖିଲା ବେଳକୁ ଗୋଟେ ଅଳିଆ ଗାଡ଼ି ଆସିଥିଲା। ଅଳିଆ ପକେଇ ମୁଁ ଘରକୁ ଆସିଲି ଆଉ ରେଡ଼ି ହେଇଯାଇଥିଲି। ହେଲେ ଆପଣମାନେ ଦେଖିପାରୁଥିବେ, ମୋ ମୁଣ୍ଡରେ ସିନା ବାଳ ନାହିଁ, ହେଲେ ପାନିଆ ବାଜୁଛି ସାଇଁ ସାଇଁ। ତାପରେ ମୁଁ ବୋଉ ପାଖକୁ ଗଲି ଆଉ ବୋଉକୁ ପଚାରିଲି, "ବୋଉ, ଆଜି ରୋଷେଇ କ'ଣ ହେଇଛି?" ବୋଉ ହସିକି କହିଲା, "ପଖାଳ ଭାତ ଆଉ ଆଳୁ ଚକଟା।" ଆପଣମାନେ ଜାଣିଥିବେ, ଆପଣଙ୍କର ସମସ୍ତଙ୍କର ପ୍ରିୟ ପଖାଳ ଭାତ ଆଉ ଆଳୁ ଚକଟା। ସତରେ ଭାଇମାନେ, ମୁଁ ଗୋଟେ ହିରୋ ଟୋକା ପରି ଲାଗୁଛି। ବାଳ ନା। ତାପରେ ମୋ ବୋଉ ଆଣି ଆଳୁ ଦେଇଦେଲା। ଆଳୁ ଚକଟିବାରେ ମୁଁ ବ୍ୟସ୍ତ ହେଇଯାଇଥିଲି। ହେଲେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ମାଆର ହାତ ରନ୍ଧା ରୋଷେଇକୁ କିଏ କିଏ ମିସ୍ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତାପରେ ମୁଁ ଚାଲିଲି ଖାଇବାକୁ। ହେଲେ ମୋ ବୋଉ ଆଣିନଥିଲା ଭାତ। ଭାତ ଦେଇଦେଲା ପରେ ମୁଁ ଖାଇବା ଷ୍ଟାର୍ଟ କରିଥିଲି। ହେଲେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣ ପାଇଁ ଏମିତି ନୂଆ ନୂଆ କଣ୍ଟେଣ୍ଟ ରେଡ଼ି କରୁଥିବି, ଆପଣଙ୍କ ସହିତ ସେୟାର କରୁଥିବି। ଆପଣ ମୋତେ ଏମିତି ଭଲ ପାଇବା ଦେଲେ, ଆଶା କରୁଛି ଶେଷ ଯାଏଁ ମୋ ପୁରା ଭିଡ଼ିଓ ଦେଖିଥିବେ। ସେଥିପାଇଁ ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ରହିଲି ସାଙ୍ଗମାନେ।